ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣ ଦେଖିପାରୁଥିବେ ମୁଁ ବିନା ସେଟଅପ୍ରେ ଆଜି ଅଛି, ଯାହାକି ଦେଖିପାରୁଥିବେ ଆଜି ଖାଇବାରେ ମୋ ପାଖରେ ଅଛି ବରା ଅଛି, ଇଏ ଅଛି ଆମର ଚିଙ୍ଗୁଡ଼ି ଅଛି, ଡାଲି ଅଛି, ଭାତ ଅଛି। ତ ସାଙ୍ଗମାନେ ଆକୁ ପୁରା ରାଡ଼ୁ ମାଡ଼ୁ ଆଜି କରି ଖାଇବା। ତ ଆପଣମାନେ ପୁରା ଖାଇବାଟା ପୁରା ଆଜି ଦେଖନ୍ତୁ, ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରନ୍ତୁ। ବାକି ଆମେ ତ ଗରିବ, ତୁମେ ଯାହା କରିବ ଲାଇକ୍ ସେୟାର୍ ଟିକେ ଦେଖି ଚାହିଁ କରିବ, ଯେତେ ମାତ୍ରାରେ ସେୟାର୍ କରିବ। ତ ସାଙ୍ଗମାନେ ଏଇ ଭିଡ଼ିଓଟିକୁ ଆପଣମାନେ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବ। ତ ସାଙ୍ଗମାନେ ଲେଟ୍ସ ଗୋ। ସାଙ୍ଗମାନେ ଏଇଟା ବିହନ ଥିଲା, ବିହନ ବରା ଝାଇମରେ ଆପଣମାନଙ୍କୁ କହିଦେଲି ବରା। ବହୁତ ବଢ଼ିଆ ଟେଷ୍ଟ ଅଛି ବିହନ। ମାନେ ଭିଡ଼ିଓଟାକୁ ବେଶୀ ଲମ୍ବା କରିବେନି, ଆପଣମାନେ କେଉଁଠି ଲାଗୁଛି ପୁରା ଦେଖନ୍ତୁ ଭିଡ଼ିଓଟାକୁ। ଆଉ ଖାଇବା ତ ଦେଖୁଛନ୍ତି, ଆଉ ପୁରା ବୋବାଲ ଅଛୁ।